ଶତପଥୀରେ ଭୀଷ୍ମ ପ୍ରଶ୍ନ କରୁଛନ୍ତି ମା କଣ କହୁଛୁ ମା? ଏ ନିର୍ଜନ ଅନ୍ଧକାର ଭିତରେ ଏ କ୍ରୂର କୁରୁକ୍ଷେତ୍ର ରଣାଙ୍ଗନ ଭିତରେ ତୁ ଖୋଜୁଛୁ କାହାକୁ? କାହାକୁ ଖୋଜୁଛୁ? କହ ଝିଅ କହ ମା, ତୋର ଏଠି ପ୍ରୟୋଜନ କଣ? ଉତ୍ତର ଦଉଛି ବେଲାବାଳି। କହିଲା ମୋ ପୁତ୍ର ବେଲାଳ ସେନ ଆସିଥିଲା ଯୋଡ଼ି ଦେଇଛି ବେଲାବାଳି। କହିଲା ମୋର ଗୋଟିଏ ମାତ୍ର ଗୋଳାର ସମ୍ପତ୍ତି, ମୋର ଜୀବନ ଧନ ବେଲାଳ ସେନ। ଯୁଦ୍ଧକୁ ଆସିବା ପାଇଁ ମନା କରୁଥିଲି, ମୋ କଥା ଶୁଣିଲାନି, ଯୁଦ୍ଧକୁ ଆସିଥିଲା। ମୁଁ ଖବର ପାଇଲି ଯୁଦ୍ଧ ସରିଗଲାଣି, ସମସ୍ତେ ତାଙ୍କ ଘରକୁ ଫେରିଲେଣି, କିନ୍ତୁ ମୋ ପୁଅ ଏପର୍ଯ୍ୟନ୍ତ ମୋ ପାଖକୁ ଫେରିଲାନି କି ମତେ ମା ବୋଲି ବୋଧେ ଡାକିଲାନି। ହେ କୁରୁଶ୍ରେଷ୍ଠ, ହେ ଦେବବ୍ରତ ପିତାମହ ଭୀଷ୍ମ, ମୋ ପୁଅ କୋଉଠି ଅଛି? ମତେ ତା ଠିକଣା କୁହ। ଯଦି ମୋ ପୁଅକୁ ମୁଁ ଟିକେ ନ ଦେଖିବି ମୋ ଛାତି ଫାଟିଯିବ, ମୁଁ ମରିଯିବି, ମତେ କୁହ ମୋ ପୁଅ କାହିଁ? କେଉଁଠି ଅଛି ପୁଅ ମୋର? ତା ବିନା ମୋ ଚତୁର୍ଦିଗ ଅନ୍ଧକାର ସାଜିଗଲାଣି। ପିତାମହ ଭୀଷ୍ମ ଚିନ୍ତା କରୁଛନ୍ତି। କହିଲେ ଯଦି ମୁଁ ଏବେ କହିଦଉଛି ତ ପୁଅ ଆଉ ନାହିଁ, ହୁଏତ ତା ମାଟା ଏଇଠି ପିତା ପୁତ୍ର ବିୟୋଗରେ ଛଟପଟ ହେଇ ମରିଯିବ। ଯଦି ମୁଁ ସତ ନ କହୁଛି, ମିଛ କହୁଛି, ମୋ ଦେହରେ ପାପ ଲାଗିବ, ତେବେ ମୁଁ କରିବି କଣ? କହିଲା ଚଳିଲେ ଚଳୁଛି ପଦ, ନହିଲେ ବିଷାଦ, ଚଳିଲେ ଚଳୁଛି ପଦ, ଚଳୁଛି ପଦ, ବିବେକ ଲାଳସା ମଧ୍ୟରେ ଲାଗିଛି ବିବାଦ, ବିବେକର ଥାଳ ମଧ୍ୟରେ ଲାଗିଛି ବିବାଦ। ଯଦି ମୁଁ କହିବି ଜଣେ ମରିବ, ଯଦି ମୁଁ ନ କହିବି ମୋ ଦେହରେ ପାପ ଲାଗିବ ନା ନାଇଁ? ସତ କହିଲେ ଅନ୍ୟାୟ ହୋଇବ, କହିଲେ ଟି ପାପ ଲାଗିବ। ଛକି ରାସ୍ତାରେ ଠିଆ ହେଇଛନ୍ତି ଭୀଷ୍ମ। ଶତପଥୀରେ ଯେତେ ହସେ ତୁ ଆଗେ, ତମେ ଆଗେ ସେଇ ଚା ପାଣି ପାନ ସଫଳ ବିଡି ସିଗାରେଟ ଗଞ୍ଜେଇ ଯାହା ଅଛି ସବୁ ଖାଇଦିଅ। ଏଠି ବସା ପାଲା କରିବାକୁ ଆଇଛ, ଟଙ୍କା ତ ବରମୁଣ୍ଡା ବାଲା ଦଉଛନ୍ତି, ଅସୁବିଧା କଣ ଅଛି? କିଛି ଅସୁବିଧା ନାହିଁ, ଖାଇ ପିଇକି ବଞ୍ଚ। କେଣିକି ଅଇଲୁ ବୋଇଲା ଖାଇବା କଥା ମୋଡ଼ ଗଲା। ଆରେ ଖାଉଥିବୁ ପେଟେ, ଜୀବନ ଯାଉଥିବ ବୋଇଠି ବାଟି, ବଞ୍ଚିଛୁ ବୋଲି ଖାଇବୁ ନା। ତାପରେ ଶୋଇବାର ତ ଅସୁବିଧା ନାହିଁ, ପୁଅ ଘରକୁ ପଳଉଛୁ, ଏସି ଲାଗିଛି, ଆରାମରେ ଶୋଉଛୁ।
ଖାଲି ଟଙ୍କା ନେଲା ବେଳକୁ ହିସାବ କେତେ ପଇସା ଦେଲେ ଅଳି କେତେ ହେଲା ଏଇଆକୁ ମନ ଦରକାର ଆଉ ବହୁତ ଦରକାର ନାହିଁ। ଓହୋ ଆରେ ନିଆରେ ତୁ ଆଡୁ ସବୁ ଆଉଛ କାହିଁକି ଆଉଛ ମୁଁ କିଛି ବୁଝିପାରୁନି। ଆରେ ମୁଁ ତ କହୁଛି ହତା ବାରିଣୀ ମତେ ଆଣ ନାହିଁ ବୋଲି ମନା କରୁନି ବୁଢୀ ଛାଡିବାକୁ ରାଜି ନୁହେଁ। ଇଏ ବଳ ବୟସ ଗଲାଣି ଆଉ ଦାନ୍ତ ମାତ ଲଗେଇଲେଣି କାହିଁ ଯାଉଛ ଏଟା ହଇରାଣ ବା ଆଉଛି ଆଉ କିଛି ନୁହେଁ ବା ନା ଆଉ ସେତିକି ଦୟା ଥାଉ ଆଉ ଦୟା ଅଥରେ ତମର ମୋର କାଇଁ ଆଗୁ ବଢଉନ ହୁନା ମୁଁ ଅଛି ବା ଜୀବିତ ଅଛି ମୁଁ ମନେ ନାହିଁ। ଦୋଛକି ରାସ୍ତାରେ ଠିଆ ହେଇଛନ୍ତି ପିତାମହ ଭୀଷ୍ମ ଉତ୍ତର ଦେଇ ପାରୁନାହାନ୍ତି ମାକୁ ପ୍ରଶ୍ନ କରିଛେ ବେଲା ବଳି ମୋ ପୁଅର ଠିକଣାଟା ମତେ କହିଦିଅ। ହ୍ୟାଲୋ ମା ମୁଁ ତ କହିପାରିବିନି ତୁ ସେ ନାଟକ ପଚାରିବୁ ଯା। ସତ୍ପଥିରେ ଆରେ ମଣିଷ ବେଳେ ବେଳେ ଏମିତି ଗୋଟାଏ ପ୍ରହେଳିକା ଭିତରେ ପଶିଯାଏ ସେଥିରୁ ବାହାରିବା ପାଇଁ କେବଳ ତାର ବୁଦ୍ଧି ଟିକକ ଦରକାର। ଭାଇ ପାଖରେ ଏଗୁରାକ ନାହିଁ ନା ନା ଆଉ ଯେତିକି ଘୋଷିଛି ସେତିକି ଆଉ ତୁ ଆଜ୍ଞା ବୁଲିକି ମାନସିକ ପାଲାଗା କହିଲା ଏଇ କଥାରୁ ଥଟିଆ କଥା ପଡି ଯାଉଛି ମନ ଧ୍ୟାନ ଦେଇ ଶୁଣୁଥିବେ ଶିବ ପଣ୍ଡିତ ସତ୍ପଥିରେ ମଣିଷ ଯେତେବେଳେ ବାଟ ବଣା ହୁଏ ତାକୁ ସାହାଯ୍ୟ କରିଏ ଜଣେ କେବଳ ଥରେ ଆଜ୍ଞା ଆସନଟା ଟିକେ ଘୁଞ୍ଚେଇଲୁ କାହିଁକି ରାସ୍ତା ଦେ ଥରେ ଜଙ୍ଗଲରେ ସିଂହ ରାଜା ଗୋଟାଏ ସଭା ଡାକିଲା ସଭା ଡାକିଲା ବେଳେ ଭାଇ ତୁ ଯାଉନୁ ଶୋଇ ପଡିବୁ କାହିଁକି ହଉଛୁ ସେ ଭାବରେ ଅଛନ୍ତି। ହଠାତ୍ ସଭାଟାଏ ଡାକିଛି ସମସ୍ତ ବନ୍ୟପ୍ରାଣୀଙ୍କୁ ନିମନ୍ତ୍ରଣ ହେଇଛି ସମସ୍ତେ ଆସିବେ। ରାଜା ରାଜୁରା ଲୋକ ସରପଞ୍ଚ ଏମଏଲଏ ଏମପି ତମେ ସବୁ ଯାଇକି ଘୋଘା ହେଲା ପରେ ରାଲି କଲା ପରେ ସିଏ ଆସିବେ ନା ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ରାଜା ଟିକେ ପଛରେ ଆସିବେ। ସିଂହ ଆଇଲା ବେଳେ କୋଉଠି ପଡିଥିଲା ପଚା ମଢା ମେଞ୍ଚେ ଖାଇ ଦେଇକି ଆଇଛି। ଆଚ୍ଛା ସମସ୍ତେ ଘେରିକି ବସିଛନ୍ତି ରାଜାଙ୍କୁ ରାଜା ଦିପଦ କହିବେ ସମସ୍ତେ ଶୁଣିବେ। ରାଜା ଯେତେବେଳେ କଥା କହିଲେ ଭାଷଣ ଦେଲେ ମାଇକ୍ରୋଫୋନ ଧରି ମଢା ଖାଇଛନ୍ତି ପାଟି ବନ୍ଧେଇଲା ଆଉ ଆଚ୍ଛା ଯେତେବେଳେ ପାଟି ବନ୍ଧେଇଲା ଆଉ ତାଙ୍କ ପାଖରେ କେହି ବସି ପାରିଲେ ନାହିଁ। ବାବୁ ଆଜ୍ଞା ରାଜାଙ୍କୁ ବଡ ଲୋକଙ୍କୁ ତ ଉତ୍ତର ନାହିଁ ସରଗକୁ ନିଶୁଣି ନାହିଁ ସମସ୍ତେ ଇତସ୍ତତ ହେଲେ। ସିଂହ ଜାଣିପାରୁଛି ଅବସ୍ଥା ମୋର ଏଇଆ ଯୋଉଥିପାଇଁ ପଶୁମାନେ ମୋ କଥା ଶୁଣୁନାହାନ୍ତି। ତେଣୁ ରାଜା ସିଂହ ଚିନ୍ତା କଲେ କହିଲେ ଗୋଟାଏ କାମ କର ଆଜି ସଭା ସାଙ୍ଗ କରାଗଲା କାଲି ସଭା ଡକା ହବ। ମୁଁ ଯାହା ଅନୁମାନ କରୁଛି ସାର ହେଲେ ସିଂହ ଆମେ ସବୁ ଶିଆଳ କୁକୁର କଥା ସେଇଆ ହଉଛି ଆପଣ ସେଇ ଭଳିଆ କହୁଛନ୍ତି। ଆଉ ଏହିପରି ଧୀରେ ଏବେ ସିଂହ ଫେରିଗଲା ଘର ଦୁଆରେ ଯାଇ ପ୍ରବେଶ ହୋଇଲା ତା ଗୁମ୍ଫା ଦୁଆର ମୁହଁରେ ଯାଇ ବସିଲା। ଏଇ ସମୟରେ ସଭା ଭାଙ୍ଗିକି ଗୋଟାଏ ବଳଦ ସିଆଡୁ ଆଉଛି। ସିଂହ ଡାକିଲା ବଳଦକୁ କହିଲା ଆଚ୍ଛା କହିଲୁ ଦେଖି ମୋ ପାଟିଟା କେମିତି ବାସୁଥିଲା। ବଳଦ ଚିନ୍ତା କଲା କହିଲା ଇଏ ଜୀବନରେ ସତ୍ୟଟା ହଉଛି ସବୁଠୁ ଶ୍ରେଷ୍ଠ ମୁଁ ସତ କହିବି। ବଳଦ କହିଲା ଆଜ୍ଞା କଣ କହିବି ଆପଣଙ୍କ ପାଟିଟା ଏତେ ଦୁର୍ଗନ୍ଧ ହଉଥିଲା ଆମେ ସେ ପାଖରେ ବସି ପାରିଲୁନି। ସିଂହ କହିଲା ତୋର ଏତେ ହବ
ହଇରେ ତୁ ରାଜା ମୁହଁରେ କହୁଛୁ ମୋ ପାଟିଟା ଦୁର୍ଗନ୍ଧ ହଉଥିଲା। ଏଇ ସମୟରେ ତାର ତଣ୍ଟିକୁ ଧରିଲା, ମରିଗଲି ମରିଗଲି ବୋଲି ରଟିଲା। ସିଂହ ବଳଦ ତଣ୍ଟିକି ଧଇଲା, ଆଉ କହିଲା ତୁ ରହିବୁ ଯେ ଆଉ ମୋ ନିନ୍ଦା ଗାଇବୁ। ଓ ବଳଦକୁ ଯେତେବେଳେ ମାରି ଦେଇଛି ସିଂହ, ସମଗ୍ର ଅରଣ୍ୟ ଭିତରେ ଖବର ପ୍ରଚାରିତ ହେଇଗଲା। ସାଙ୍ଗେ ସାଙ୍ଗ ଏଇ ସମୟରେ ଆଉ ଜଣିଏ ଜୀବ ସିଆଡୁ ଆଉଥିଲା, ସିଏ ହଉଛି କଳା ଭାଲୁ। କଳା ଭାଲୁ ଭାଲୁ ଯେତେବେଳେ ଆଉଥିଲା, ଭାଲୁକୁ ଅଟକେଇଲା, କହିଲା ଆଚ୍ଛା କହିଲୁ ଦେଖି କାଲି ସଭାରେ ମୋ ପାଟିଟା ଗନ୍ଧଉଥିଲା। ଭାଲୁ କହୁଛି, କହିଲା ଆଜ୍ଞା କି କଥା କହୁଛନ୍ତି? ଆପଣ କାଲି କଥା କହିଲା ବେଳେ ଖାଲି ରଜନୀଗନ୍ଧା ରଜନୀଗନ୍ଧା ଅତର ବାସୁଛି। ଆପଣଙ୍କ କଥା ସତେ ପାରିଜାତ ପୁଷ୍ପ। ସିଂହ କହିଲା ଆଡେ ଏଇଟା ଏଡେ ଟାଉଟରଟାଏ, ଇରେ ମୋ ଆଗରେ ଏତେ ମିଛ କହୁଛି, ଇଏ ତ ଜଙ୍ଗଲଟାକୁ ବିକିଦବ ଦରକାର ପଡିଲେ। ଓ ଏହା କହି ଭାଲୁର ଯେ ଗଳାକୁ ଧରିଲା, ମରିଗଲି ମରିଗଲି ବୋଲି ରଟି କଲା। ଇଏ ଭାଲୁର ତଣ୍ଟିକି ଧଇଲା, କହିଲା ଏଟା ମିଛୁଆଟା, ଆଉ ମୁଁ ଜାଣିନି ମୋ ପାଟିଟା ଗନ୍ଧଉଥିଲା। ଓ ଆଉ ଜଣିଏ ଜୀବ ଆଉଜି ଶୃଗାଳ। ଶୃଗାଳ ଚିନ୍ତା କଲା, କହିଲା ସିଂହ ଯୋଉ ମତେ ଡାକିଛି ଇଏ ମତେ ସେଇଆ ପଚାରିବ। କହିଲା ପଶୁନାଙ୍ଗ ଶ୍ରେଷ୍ଠ ଶୃଗାଳ, ପକ୍ଷୀନାଙ୍ଗ ବାୟସ ଶ୍ରେଷ୍ଠ, ନରାଣାଙ୍ଗ ନାପିତ ଧୂର୍ତ। ଚିନ୍ତା କରୁଛି ଶୃଗାଳ, କହିଲା ଏମିତି ଗୋଟେ ବାଟ କରିବି ଯେ ସିଂହ ମୁଣ୍ଡ ଖରାପ ହବ। ଓ ଯେତେବେଳେ ସିଂହ ଶୃଗାଳକୁ ଡାକିଛି, ଶୃଗାଳ ସେଇଆଡୁ ଛିଙ୍କି ଛିଙ୍କି ଛେପ ପକେଇ ପକେଇ ଆଇଲା। ସିଂହ ପଚାରୁଛି, କହିଲା ଆଚ୍ଛା ଶୃଗାଳ କାଲି ମୋ ପାଟିଟା କେମିତି ବାସୁଥିଲା କହିଲୁ? ମତେ ତ ଥଣ୍ଡା ଜ୍ୱର, ମୁଁ ଗନ୍ଧ ବାରି ପାରି ନାହିଁ। କହିଲା ଆଜ୍ଞା କଣ କରିବି, ମୋର ତ ନାକ ପାଟି ସବୁ ଜାମେ, ଦେଖୁଛନ୍ତି ଛାପ ଖଙ୍କାର ଗଦା କରିଛି, ନାକ ବାଟେ ନିଶ୍ୱାସ ଯାଉନି, ମୁଁ ଜାଣିନି ଭଲ କି ମନ୍ଦ ମୁଁ କିଛି ବାରି ପାରୁନି। ଇଏ ଶୃଗାଳ କଥା ଶୁଣି ସିଂହ ଚିନ୍ତା କଲା, କହିଲା ଆରେ ଏଇଟା ତ କିଛି ଜାଣିନି, ଏଟା ପଚାରି ଲାଭ କଣ? କାର୍ଯ୍ୟକୁ ଶ୍ରେଣୀ ଆଜି ମୋର ଆପଣଙ୍କୁ ଏ କଥା କହିବାର ଅର୍ଥ ଏତିକି, କଣ ଯେତେବେଳେ ଆମେ ସତ ଆଉ ମିଛ ଭିତରେ କୋଉ ଗୋଟାଏକୁ ନିର୍ଣ୍ଣୟ କରିପାରନ୍ତି ନାହିଁ, ସେତେବେଳେ ଆମକୁ ଗୋଟେ ବାହ୍ୟ ବୁଦ୍ଧି ଖଞ୍ଜିବାକୁ ପଡେ। କବି କହିଲେ ଭାଗବତରେ, କହିଲେ ବୁଦ୍ଧିକୁ କରି ପଣ୍ଡିତ ଜନ କବେ ଭୀଷ୍ମ ଚିନ୍ତା କଲେ, କହିଲେ ମୁଁ ଏଠି ଯଦି ୟାକୁ ସିଧାସଳଖ ଉତ୍ତର ଦେବି ତାହେଲେ ହୁଏତ ମୋର ଏପଟରେ ପାପ ହବ, ସେପଟରେ ପାପ ହବ। କହିଲେ ମାଲୋ ଗୋଟାଏ କାମ କର, ଏଇଠୁ ଉତ୍ତର ଦିଗକୁ ଯା, ମତେ ଭାରି ଶୋଷ ହଉଛି, ଟୋପାଏ ଜଳ ଆଣିବୁ। ଜଳ ଟୋପାଏ ଦେଲେ ହୁଏତ ତାପରେ ମୁଁ ତ ପୁଅ କୋଉଠି ଅଛି ଉତ୍ତର କହିଦେଇପାରେ। ଜଳ ପାଇଁ ବେଲାବାଳି ଯାଇଛି, ଏଇ ସମୟରେ ଗଗନ ପ୍ରଦେଶରେ ମାରିଛି ଏକ ବିଜୁଳି।
ଗୋଟାଏ ଖମ୍ବ ଉପରେ କୋଟା ମୁଣ୍ଡଟାଏ ଥୁଆ ହେଇଛି। ବେଲାବାଳି ଧରିଥିବା ଜଳପାତ୍ରଟା ହାତରୁ ଖସି ପଡ଼ିଲା। ସାନ ଭାଇ ପାଲା କରୁଛ ଠିକ, ହେଲେ ତମେ ଗୋଟାଏ ଭାବ ଭଙ୍ଗ ଗାୟକ। ମାନେ ରସଭଙ୍ଗ ତମଠି ଭାବ ନାହିଁ। ହଉ ଯାହା ହେଇଛି ଆଉ ଯାହା ପାଖରେ ଭାବ ନାହିଁ ଭାବିବୁନି ଭଜନ ପ୍ରଭୁ ତା ପାଖରେ କଳା ହରଣ ହେଇଯିବ। ନା ଠିକ ଅଛି ଠିକ ଅଛି। ହାତରେ ଧରିଥିବା ଜଳ ପାତ୍ରଟା ଖସି ପଡିଛି ମା ହାତରୁ। ଦେଖି ଦେଇଛି ପୁଅର କୋଠା ମୁଣ୍ଡଟା ଠୁଆ ହେଇଛି ଖମ୍ବ ଉପରେ। ମୋ ପୁଅ କହି ଛାତିକୁ ପିଟି ଦେଇ ପଡି ଯାଇଛି ଭୂତଳରେ। ମା ହୋଇଦେବେ ଅନାଥ ଜନରେ ଆତରିଳ ପକ୍ଷପାତ ମୋ କଥା ମାନିଲୁନି, କହିଲୁ ତୋ କୋଳରୁ ଯାଉଛି ତୋ କୋଳକୁ ଫେରିବି। ଜଗନ୍ନାଥ ଜଗନ୍ନାଥ ଆଉ କୋଉଠୁ ତତେ ପାଇବି? କିଏ ତୋ ମୁଣ୍ଡଟା କାଟି ଏମିତି ଖମ୍ବ ଉପରେ ଧୋଇ ଦେଇଛି? ତୋ ବିନା ମୋ ସଂସାରଟା ଭାସିଯିବ ରେ ଧନ। ଏ ବାପା କଣ କଲୁ ରେ? ମୁଁ ଜେଣେ ନାଇଁ ଥିବି ତେଣେ ତୋ ମୁଖ ଛବି ଇଏ ନିରତେ ନାଚି বনয় নিরতে রাতি
ଧନରେ ମୁଁ ଯୋଉଆଡେ ଅନେଇବି କେବଳ ତୋରି ମୁଖର ଛାଇ ମତେ ଦିଶିବ। ଆଉ ଜନନୀ ଜନନୀ ବୋଲି କହି ମୋ ପିନ୍ଧା ପଣତ କାନିକୁ କେହି ଟାଣିବେନି। ଆଉ କାହାକୁ କୋଳକୁ ଟାଣି ନେଇ ତା ମୁଖମଣ୍ଡଳରେ ଚୁମ୍ବନ ଦେବି। ଧନରେ ତୁ ଯିବା ଆଗରୁ ମୁଁ କାହିଁକି ମରିଗଲିନି ଧନ। କାହା ଅଙ୍ଗୁ ପୋଛି ଦେବି ଧୂଳି ଖାଳି